ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ #ନମିତା.ପିୟୁଷରେ। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ନୂଆ ରେସିପି ନେଇ ଆସିଛି। ଆପଣ ଦେଖିକି ଜାଣିସାରିବେନି, ମୁଁ ଛୋଟ ମାଛ ତରକାରୀ ବନାଉଛି। ଚାଲନ୍ତୁ, ଡେରି ନକରି ଦେଖିବା ମୁଁ କିପରି ମାଛ ତରକାରୀ ବନାଉଛି। ପ୍ରଥମେ ମୁଁ ମାଛ, ଆମର ଛୋଟ ମାଛ, ମୁଁ 300 ଗ୍ରାମ ମାଛକୁ ଭଲ ଭାବେ ଧୋଇ ଦେଇଛି। ତା ମଝିରୁ, ମାଛର ଏମିତି ମଝିରୁ, ତା ବେକ ପାଖରୁ ଜଷ୍ଟ କାଟିକି ତା ଦେହରୁ ଅସନା ବାହାର କରି, ଉପରୁ ମୁଁ କାତି ବି ଥାଏ ଗୋଟେ ଗୋଟେ ମାଛର, ତାର ବି ଛଡ଼େଇକି ପରିଷ୍କାର ଭାବରେ ଭଲସେ ଧୋଇ ଦେଇଛି। ଦେଖନ୍ତୁ କେତେ ଆମେ ପରିଷ୍କାର ଦିଶୁଛି ମାଛ। ମାଛ, ଛୋଟ ମାଛକୁ ଆମେ ଯେତେ ଭଲସେ ଧୋଇଦେବା, ଛୋଟ କ'ଣ ବଡ଼ କ'ଣ, ମାଛ ଭଲସେ ଧୋଇଲେ ଟେଷ୍ଟ ଲାଗେ। ଏବେ ଆମେ ତା ଦେହରେ 1 ଚାମଚ ହଳଦୀ ଗୁଣ୍ଡ, ଲୁଣ 1 ଚାମଚ, ଫାଳେ ଲେମ୍ବୁ ତା ଦେହରେ ମଞ୍ଜି କାଢ଼ିକି ମୁଁ ଚିପୁଡ଼ି ଦେଇକି ତାକୁ ଭଲସେ ମିକ୍ସ କରିଦେବା। ଲେମ୍ବୁ ଚିପୁଡ଼ିଲେ କି ମାଛ, ଛୋଟ ମାଛ ଆଇଁଷ ସ୍ମେଲ୍ ଟିକେ କମ୍ ଆସେ, ଆଉ ମାଛଟା ବି ଆମର ସବୁ ଭାଜିଲେ ଗୋଟା ଗୋଟା ଏମିତି ହେଇକି ରୁହେ। ଚାଲନ୍ତୁ, ଏବେ ମସଲା ପାଇଁ ପ୍ରିପେୟାର କରିଦେବା। ମସଲା କ'ଣ? ମୁଁ 2 ଚାମଚ ସୋରିଷ ନେଲି, 1 ଚାମଚ ଜିରା, 3ଟା ଶୁଖିଲା ଲଙ୍କା, ଆପଣ ଚାହିଁଲେ କଞ୍ଚା ଲଙ୍କା ଆଡ଼୍ କରିପାରିବେ। ମୁଁ ରସୁଣ କିଛି ପକାଇ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଆମେ ଗୋଟେ କଡ଼େଇ ବସାଇଦେବା। କଡ଼େଇରେ ତେଲ, ସୋରିଷ ତେଲ ଆମେ ପକାଇବା। ସୋରିଷ ତେଲ ଅଧିକ ପକାଇବା ମାଛଟା ଭାଜିବା ପାଇଁ। ନନଷ୍ଟିକ୍ରେ ବସେଇଲେ ନ ଏତେ ବି ତେଲ ଦରକାର ନାହିଁ, ଭଲସେ ଭାଜିଛି। ଏମିତି ବି ଆମର ଏଇ କଡ଼େଇରେ ବି ଭଲସେ ଭାଜିବ। ତେଲଟା ଭଲସେ ତାତିଗଲେ ମାଛଟା ଆମର ଭଲସେ ଗୋଟା ଗୋଟା ହେଇକି ଭାଜିଯିବ। ନହେଲେ ତେଲ ନ ତାତିଲେ ତଳୁ ଲାଗିଯିବ, ଭାଙ୍ଗିଯିବ। ଛୋଟ ମାଛ ଆମେ ଅଳ୍ପ ଅଳ୍ପ ପକାଇକି ଭାଜିବା। ଦେଖନ୍ତୁ, ମୁଁ ତାକୁ ସବୁ ସାଇଡ଼କୁ ଏମିତି ଖେଳେଇଦେଲି। ଉପରେ ସବୁ ଉପରେ ଏମିତି ଗଦା ହେଲେ ଭାଙ୍ଗିଯାଏ। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଗଲାଣି। ଆମେ ଆର ସାଇଡ଼କୁ ଲେଉଟେଇ ଦେବା ଧୀରେ ଧୀରେ କରିକି। ମାଛଟା ଭଲସେ ଦେଖନ୍ତୁ, ପୁରା ଗୋଟା ଗୋଟା ହେଇକି ଭାଜି ହେଇଛି, ଭାଙ୍ଗିବ ବି ନାହିଁ। ଏମିତି ଆମେ ସବୁ ମାଛକୁ ଏମିତି ଲେଉଟେଇକି ଭାଜିଦେବା। ଏବେ ଆମର ମାଛ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। କାଢ଼ିଦେଇକି ସେମ୍ ପ୍ରୋସେସ୍ରେ ଆଉ ସବୁ ଅଲଗା ମାଛ, ଯେତିକି ମାଛ ଅଛି, ଆମେ ତାକୁ ଏମିତି ପକାଇ ଭାଜିଦେବା। ଦେଖନ୍ତୁ, ମାଛ ଆମର ପୁରା ଗୋଟା ଗୋଟା ହେଇକି ଅଛି, ଭାଙ୍ଗିନି। ବର୍ତ୍ତମାନ ଆମେ ମୁଁ ଆଉ ସବୁ ଯାହା ମାଛ ଥିଲା ଅଳ୍ପ ଅଳ୍ପ କରି ଭାଜିଦେଲି। ଦେଖନ୍ତୁ, ମାଛ ଭଜା ଆମର ରେଡ଼ି। ଦେଖନ୍ତୁ, କିଛି ଭାଙ୍ଗିନି, ସେମିତି ଗୋଟା ଗୋଟା ହେଇକି ଅଛି। ତେଲ ଆମର ତାତିଗଲେ ଭଲସେ ମାଛ ଭାଜି ହୁଏ। ଏବେ ମୁଁ କ'ଣ କରୁଛି ଦେଖନ୍ତୁ। ପିଆଜ, ମୁଁ ଗୋଟେ ପିଆଜ କାଟିଛି, ଗୋଟେ ଆଳୁ ଲମ୍ବା ଲମ୍ବା ଏମିତି କାଟି ଦେଇଛି, ବିଲାତି 2ଟା, 4ଟା କଞ୍ଚା ଲଙ୍କା, ଧନିଆ ପତ୍ର କିଛି କାଟିକି ରଖିଦେଇଛି। ଏବେ ସେମ୍ କଡ଼େଇରେ ଆମେ, ସେଇ ଯେଉଁ କଡ଼େଇରେ ଆମେ ମାଛ ଭାଜିଥିଲେ, କଡ଼େଇରେ ମୁଁ ଆଉ ଅଳ୍ପ ସୋରିଷ ତେଲ ପକାଇ ତା ଦେହରେ ମୁଁ 1 ଚାମଚ ଫୁଟଣ ପକାଇଦେଲି। ତେଲଟା ଆମର ତାତିଗଲେ ଫୁଟଣ ପକାଇଦେବା। ଫୁଟଣ ଟିକେ ଫୁଟିଗଲା ପରେ ଆମେ କ'ଣ କରିବା? କାଟିକି ରଖିଥିଲେ ପିଆଜ, ବର୍ତ୍ତମାନ ଆମେ ତାକୁ ତା ଦେହରେ ଆଡ଼୍ କରିଦେବା। ପିଆଜକୁ ମୁଁ ଏମିତି ଲମ୍ବା ଲମ୍ବା କାଟିଛି। ଆପଣ ଚାହିଁଲେ ଯେମିତି ବି ସେପ୍ କରି କାଟିପାରିବେ, ଛୋଟ ଛୋଟ କରିପାରିବେ। ମୁଁ ଏମିତି ଲମ୍ବା ସେପ୍ କରି କାଟି ଦେଇଛି। ପିଆଜ ଟିକେ ଅଳ୍ପ ଭାଜି ହେଇଗଲେ ଆମେ କାଟିକି ରଖିଥିଲେ କଞ୍ଚା ଲଙ୍କା। କଞ୍ଚା ଲଙ୍କା ପକାଇଲେ ତରକାରୀର ଟେଷ୍ଟ ଟିକେ ଅଧିକ ଭଲ ଆସେ। ଏବେ ମୁଁ କଞ୍ଚା ଲଙ୍କା ପକାଇ ଟିକେ ଭାଜିଦେବା। ବର୍ତ୍ତମାନ ଆମେ ପିଆଜ ଆମର ଅଧେ ଭାଜି ହେଇଗଲାଣି। ଏଇ ପିଆଜ ସାଙ୍ଗରେ ବି ଆମେ ଆଳୁ ବି ପକାଇଦେବା। ଆଳୁ ବି ପିଆଜ ସହିତ ଭାଜି ହେଇଯିବ ଟିକେ ଭଲସେ। ପିଆଜକୁ ମାନେ ଆଳୁକୁ ପକାଇ ବର୍ତ୍ତମାନ ଭଲସେ ଭାଜିଦେବା। ପିଆଜ ସହିତ ଆଳୁ ବି ଆମର ଭାଜି ହେଇଯିବ। ଦେଖନ୍ତୁ, ଆମର ପିଆଜ ଭାଜି ହେଇଗଲାଣି, ଆଳୁ ବି ଭାଜି ହେଇଯାଇଛି, ସିଝି ବି ଯାଇଛି। ଏବେ ମୁଁ ହାଫ୍ ଚାମଚ ହେବ ହଳଦୀ ଗୁଣ୍ଡ ପକାଇଦେଲି, ଲଙ୍କା ଗୁଣ୍ଡ 1 ଚାମଚ ପକାଇଲି। ଆପଣ ଦେଖିକି ରାଗ ଯେତିକି ଖାଇବେ ସେ ଅନୁସାରେ ପକାଇବେ। ଲୁଣ ମୁଁ ଟେଷ୍ଟ ଅନୁସାରେ ଯେତିକି ପକାଇଲି, 1 ଚାମଚ ହେବ ଲୁଣ ପକାଇଦେଲି। ତାକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଆମେ କାଟିକି ରଖିଥିଲେ ବିଲାତି, ତାକୁ ପକାଇଦେବା। ପକାଇ ତାକୁ ଟିକେ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଭଲସେ ମିକ୍ସ କରିଦେଇକି ଆଳୁ ମୁଁ ଦେଖନ୍ତୁ କି ସିଝି ଯାଇଛି। ମୁଁ ଚେକ୍ କରୁଥିଲି, ସିଝି ଯାଇଛି ଆଳୁ। ଆମର ପତଳା ପତଳା କଟା ହେଇଥିଲା। ଏବେ ମୁଁ ମସଲା ବାଟିକି ରଖିଥିଲି, ମସଲା ଏବେ ତା ଦେହରେ ଆଡ଼୍ କରିଦେଉଛି। ମସଲାକୁ ଟିକେ ଅଳ୍ପ ସମୟ ଟିକେ ମିକ୍ସ କରିଦେଇକି ବର୍ତ୍ତମାନ ଆମେ କ'ଣ କରିବା? ସେ ମସଲା ଜାଗାରେ ଅଳ୍ପ ଟିକେ ମୁଁ ପାଣି ଦେଇକି ତାକୁ ପକାଇଦେଲି। ଧୋଇକି ଜଷ୍ଟ ଟିକେ ପକାଇଦେଲି ପାଣି, ହାଫ୍ କପ୍ଠୁ ବି ଆହୁରି କମ୍ ପାଣି ପକାଇକି ଭଲ ଭାବରେ ମିକ୍ସ କରିଦେଲି। ଟିକେ ମସଲା ଆମର ସିଝିବ ଏବଂ ମସଲା ବି ଆମର ଶୁଖେଇ ଆସିଲାଣି। ସୋରିଷ ମସଲା ଆମେ ବେଶୀ ସମୟ ଭାଜିବାନି। ଦେଖନ୍ତୁ, ଆମର ମୁଁ ଏବେ ବର୍ତ୍ତମାନ କ'ଣ କଲି? ତା ଦେହରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କଲି। ଆମେ ତରକାରୀ ଯେତିକି ଆମେ ପାଣି ରଖିବାକୁ ଚାହିଁବା ଝୋଳ, ସେଇ ଅନୁସାରେ ଆମେ ସେତିକି ପାଣି ଦେବା। ମାଛ ମୁଁ ଦେଖିକି ଏତିକି ପାଣି, ଗୋଟେ ଗ୍ଲାସ୍ ପାଣି ମୋର ହେଇଯିବ। ଛୋଟ ମାଛରେ ବେଶୀ ବି ପତଳା ଝୋଳ ଭଲ ଲାଗିବନି। ଆମର ଆଳୁ ସିଝି ଯାଇଛି। ମୁଁ କିଛି ସମୟ 5 ମିନିଟ୍ ପାଇଁ ଘୋଡ଼େଇ ଦେଇଥିଲି, ସେ ଫୁଟିଗଲା। ଏବେ ଆଳୁ ବି ଆମର ସିଝି ଯାଇଛି। ତଥାପି ଟିକେ ଚେକ୍ କରିଦେବା ସିଝିଛି କି ନାହିଁ। ଦେଖନ୍ତୁ, ସିଝି ଯାଇଛି, ସିଝି ଯାଇଛି। ବର୍ତ୍ତମାନ ଆମେ ଭାଜିକି ରଖିଥିଲେ ମାଛକୁ ପକାଇଦେବା। ମାଛ ଆମ ତରକାରୀରେ ଯେତିକି ପାଣି ଦେବା କଥା, ମୁଁ ପରଫେକ୍ଟ ସେତିକି ଦିଆହେଇଛି। ବେଶୀ ପାଣି ହେବନି। ଛୋଟ ମାଛରେ ବେଶୀ କମ୍ ପାଣି ଦେବ ତରକାରୀଟା। ଏତିକି ହିଁ ପାଣି ରହିଲେ ଭଲ ଲାଗିବ। ଟିକେ ଜଷ୍ଟ ଫୁଟିଗଲେ, ଆମେ ମାଛ ପକାଇଲା ପରେ ଜଷ୍ଟ ଫୁଟିଗଲା ପରେ ଆମେ ତାଥିରେ କ'ଣ କରିବା? କାଟିକି ରଖିଥିଲି ଧନିଆ ପତ୍ର ଆଡ଼୍ କରିଦେବା। ପକାଇକି ତା ସହିତ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ମାଛ ତରକାରୀ ଆମର ରେଡ଼ି। ଦେଖନ୍ତୁ, ବେଶୀ ଝୋଳ ନାହିଁ। ଏମିତି ହିଁ ଛୋଟ ମାଛ ତରକାରୀ ଭଲ ଲାଗେ। ଇଏ ଆଉ ଟିକେ ଥଣ୍ଡା ହେଇଗଲେ ସେ ଆହୁରି ଝୋଳ ସୋକ୍ କରିନେବ। ଦେଖନ୍ତୁ, ଆମ ତରକାରୀ, ମାଛ ତରକାରୀ କେତେ ସୁନ୍ଦର ଦିଶୁଛି। ଫ୍ରେଣ୍ଡସ୍, ଆପଣମାନେ ଏମିତି ଥରେ ଘରେ ବନାନ୍ତୁ। ଲାଷ୍ଟ ମୁଁ ଏବେ ବର୍ତ୍ତମାନ କ'ଣ କଲି? ମୁଁ ଗୋଟେ ଫାଳେ ଲେମ୍ବୁ ଚିପୁଡ଼ି ଦେଲି। ଲେମ୍ବୁ ଚିପୁଡ଼ିଲେ ତା ଟେଷ୍ଟଟା ବହୁତ ବଢ଼ିଆ ଆସେ ଲେମ୍ବୁର, ମାଛ, ଛୋଟ ମାଛର। ଆପଣ ଯଦି କମଳା ବି ଥିବ, କଞ୍ଚା କମଳା ବି ପକାଇ ପାରିବେ, ବହୁତ ବଢ଼ିଆ ବାସ୍ନା ଆସିବ। ଥରେ ବନେଇକି ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗିଥିଲେ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ।